ଚ୍ୟାନେଲ ଅଛନ୍ ସମସ୍ତେ ଆଶା କରୁଛି ଭଲ ଥିବେ ମୁଇଁ ଚନ୍ଦ୍ରିକା ମୋ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଉ ଆଜି ଦିନ ହଉଛେ 16 ତାରିଖ ଶୁକ୍ରବାର ଟାଇମ ହେଲାନ ଇହାତି 6:05 ହେଲାନ ସନ୍ଧ୍ୟା ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ କମେଣ୍ଟ କରିକରି ବତାବେ ମାସ ମିଲେ କରୁନ୍ ଆପଣମାନେ ସବୁଦିନ ଏନ୍ତା ଖୁସିରେ ରହୁନ୍ ଘରେ ରହୁନ୍ ସେଫ୍ ରହୁନ୍ ବିନା କାମରେ ବାହାରକୁ ନେଇ ଯାଉନ୍ ଆଉ ସତର୍କ ରହୁନ୍ ଆଉ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ କଥା ସେୟାର କରମି ଭାବୁଛେ ଆଉ ସେଟା ମୋର ଚ୍ୟାନେଲ ବିଷୟରେ ଆଉ ମୋର ଚ୍ୟାନେଲର ନାଁ ମୁଇଁ ଚେଞ୍ଜ କରିବାର ଲାଗି ଭାବୁଛେ ମୋର ଚ୍ୟାନେଲର ନାଁ ହଉଛେ ଚନ୍ଦ୍ରିକା ସମ୍ବଲପୁରୀ ମିକ୍ସ କଳାହାଣ୍ଡି ବ୍ଲଗ ସେଟା ବହୁତ ଲମ୍ବା ହେଇଯାଉଛେ ବେଲେ କିଏ ଗୋଟେ ସର୍ଚ୍ଚ କରମୁ ବୋଇଲେ କରି ନେଇ ପାରବା କାଣା ମାରିଲେ କାଣା ହେଇଯାଉଛେ ସେଥିଲାଗି ମୁଇଁ ଟିକେ ଛୋଟ ନାଁ ଭାବମି ଆଉ ଛୋଟେ ନାଁ ରଖମି ବୋଲି ଭାବୁଛେ ଆଉ ସେଟା ନାଇଁ ପାପା ତା ଯେତେବେଳେ ରଖମି ସେଥିପାଇଁ ଆପଣମାନଙ୍କୁ କହିଦେମି ଆଉ କେନ୍ତା ହେବା ଆପଣମାନେ କମେଣ୍ଟ କରିକରି ବତାବେ ଏଇ ନାଁ ଥିବା ୟା ନାଁ ଚେଞ୍ଜ କଲେ ଭଲ ହେବା ବୋଲି ଆଉ ଆପଣମାନେ ଯଦି କହିବେ ଏଇ ନାଁ ଥାଉ କହିକରି ବେଲେ ମୁଁ ଏଇ ନାଁ ରଖିଦେମି ଆଉ ଯଦି ନାଇଁ କହିବେ ବେଲେ ନାଁକେ ଚେଞ୍ଜ କରି ପକାମି ଭାବୁଛେ ଆଉ ଆଜି ମୁଁ ସକାଳୁ ଜାଣା ଜାଣା ବି କରିଛେ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି ବେଶୀ ତ କିଛି ନାହିଁ ହେନ୍ତା ଦୁଇ ପହର ରାନ୍ଧିଲାଟା ଆଉ କାଣା କାଣା କାମ କଲାଟା ବୋଲେ ବେଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଉ ଆଉ 22 ତାରିଖ ଦଶହରା ଛୁଟି ହେବା କହୁଛନ୍ ଏମାନେ ଆଉ ଦଶହରା ଛୁଟି ହେଲେ ଆମେ ଯିମୁ ଗାଁକେ ସେଥିଲାଗି ବହୁତ ଟିକେ ଖୁସି ଲାଗୁଛେ ଗାଁକେ ଯିମୁ କହିକରି ଆଉ ଗାଁକେ ଯିବା ଆଗରୁ ଗୋଟେ ସପ୍ତାହ ଦୁଇ ସପ୍ତାହ ଆଗରୁ ମତେ ବହୁତ ଖୁସି ଲାଗ୍ସି କେନ୍ତା ଯେ ଗାଁକେ ଯିବା ଲାଗି ଆଉ ଏନର ଗୋଟେ ଲୋକ ରହିଲେ ବହୁତ ବୋର୍ ଲାଗ୍ସି ଆଉ ଗାଁକେ କଲେ ସବୁ ଲୋକ ସାଙ୍ଗେ ମିଶି କରି ରହିବାକେ ବହୁତ ଭଲ ଲାଗ୍ସି ବୋର୍ ବି ନାଇଁ ଲାଗେ କେନ୍ତା ଟାଇମ ପଲେଇ ଯାଇସି ଯେ ଜଣା ବି ନାଇଁ ପଡେ ସେଥିଲାଗି ବହୁତ ଇଚ୍ଛା ଲାଗୁଛେ ଗାଁକେ ଯିବା ଲାଗି ଆଉ ଆମେ ଯିମୁ ଗଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି ହେଲେ ଗାଁକେ ଗଲେ ଭିଡିଓଟା ଅପଲୋଡ କରି ନେଇ ପାରେ କାହିଁକି ଲାଗିକି ଆମର ଯେନ୍ ମୋର ଶାଶୁ ଗାଁ ହଉଛେ ଏନ୍ତା ଜଙ୍ଗଲ ଅଛି କି ନାଇଁ ବେଲେ ସେନେ ଟିକେ ଟାୱାର ନେଇ ଆସେ ବେଲେ ମୁଇଁ ଅପଲୋଡ କରି ନେଇ ପାରେ କି ଭିଡିଓ ମାନେ ସୁଟିଂ କରିକି ରଖିଥିମି ଇନ୍କା ଆଇଲା ବେଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି କାଣା କାଣା କଲୁ କେନ୍ତା କେନ୍ତା କଲୁ ଆଉ କେବେ ଯିମି ସେଟା ବି ଆପଣମାନଙ୍କୁ ବତାମି ଆଉ ଅଲଗା ଯେନ୍ ଆସ୍ବା ଭିଡିଓ ମାନକେ କହିଦେମି କେବେ ଯିମୁ ଯେ ଆଉ ଭିଡିଓ ନାଇଁ ଛାଡ଼ବା କହିକରି ଖରାପ ନାଇଁ ପାବେ ସେତେବେଳେ ବି ଆଉ ଆପଣମାନେ ସେତେ ମୁଇଁ ଯେତେବେଳେ ମଝିରେ ବି ଯାଇଥିଲୁ ଗାଁକେ ଆପଣମାନେ ସପୋର୍ଟ କଲେ ଆଉ ଆଉ ଯେନ୍ ଆଇଲି ଆଉ ଭିଡିଓ ଛାଡ଼ିଲି ସେତେବେଳେ ବି ଆପଣମାନେ ଦେଖିଲେ ଆଉ ବହୁତ ଭଲ ପାଇବାର ଦେଲେ ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏନ୍ତା ହିଁ ଭଲ ପାଇବାର ଦଉଥିବେ ମତେ ସପୋର୍ଟ କରିବେ ଆଗକେ ବଢ଼ବା ଲାଗି ଆଉ ଆଜି ଭିଡିଓ ଭଲ ଲାଗବା ବୋଲି ଆଶା କରୁଛେ ଭଲ ଲାଗିଲେ ଲାଇକ୍ଟେ କରିବେ ସେୟାର କରିବେ କମେଣ୍ଟ କରିବେ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇଦେଲେ ସେନେ ଆସ୍ବା ଅଲ୍ ସେ ଅଲ୍କେ ଦାବିଦେବେ ବେଲେ ମୋର ନୂଆ ନୂଆ ଭିଡିଓ ନୋଟିଫିକେସନ୍ ପହଞ୍ଚିଯିବା ବେଲେ ଆପଣମାନେ ପହିଲା ଦେଖିପାରିବେ ତ ଚାଲୁନ୍ ଆପଣମାନେ ଭିଡିଓଟା ଏନ୍ଜୟ କରୁନ୍ ହ୍ୟାଲୋ ଫ୍ରେଣ୍ଡ ଏବେ ଦେଖୁନ୍ ଆସି ଯାଇଛେ ମୁଇଁ କିଚେନ୍କେ ଆଉ ଇନ ମୁଇଁ ଛୋଟ ବନ୍ଧାକୋବି ଗୋଟେ ନେଇଛେ ସେଟା ମୁଇଁ କାଟିନେମି ଆଉ ଉପରଟା ମାନେ ପତର ଏନ୍ତା ଖରାପ ହେଇଯାଇଥିଲା ବେଲେ ସେଟାକେ କାଢି କାଢି ଫିକି ଦଉଛେ ଆଉ ଏନ୍ତା କାଟିନେମି ଛୋଟ ଛୋଟ କରି ମୁଇଁ ବନ୍ଧାକୋବିକି ଆଉ ଆଲୁ ମିଡିୟମ ସାଇଜ୍ର 2 ନେଇଛେ ମୁଇଁ ଆଲୁକେ ବି ଏନ୍ତା କାଟିନେମି ମୁଇଁ ଛୋଟ ଛୋଟ କରି ଆଉ ମୁଇଁ ଆଲୁ ବନ୍ଧାକୋବି ଆଉ ମଟରର ସବଜି ବନାମି ଆଉ ସେଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି ଆଉ ମଟର ଯେନ୍ ମଟର ପନିର ବନେଇଥିଲେ ସେଦିନ ଆଣିଥିଲେ ବେଲେ ଅଦା ରହିଯାଇଥିଲା ଯେ ସେଟା କେନ ମିଶେଇ ଦେମି କହୁଛେ ଆଉ ଦେଖୁନ୍ ଆପଣମାନେ କେନ୍ତା ବନାସି ଯେ
आउने में टमाटर गुटे पे काटने में आउ प्याज गुटे पे काटने छे मीडियम साइज रो टमाटर गुटे में छे आउ प्याज गुटे पे मीडियम साइज रो काट छे में आउ इटा देखोन नाश्ता करला बासन माने थिला बेले मई धोई देसी कहले आउ धोई नो छे आउ माने तो बोले ना कोले त मई एकला छे आउ इटा माने धोई देसी आउ रात में कहले आउ धोई नो छे आउ बेसी भी नहीं थई बासन कम हे थिला जे जन कटा तो कम हे रहसी आउ इटा देखोन खराब दिस छे बोले अपन माने खराब नै भाबे इटा जेते सफा करले पे आउ दुई दिन गले आउ एंता हे जाउ छे ଗରମ କରମା ବ୍ଲିଚିଂ ପାଉଡର ଦେଲେ ବି ଦୁଇ ତିନି ଦିନ ଭଲ ରହୁଛେ ଆଉ ଫିର୍ ଏନ୍ତା ହେଇଯାଉଛେ କାଳି ବସି ଯାଉଛେ ଆଉ ସର୍ଲି ବି ଯାଉଛେ ବହୁତ ସତର୍କନେ ରହିବାକୁ ପଡ଼ୁଛେ ଏନ୍ତା କଲେ ଏଇଟା ଯିବା ଯେ ଖରା ଦିନ ଆସିଲେ ଭଲ ହେସି ହେଲେ ଏନ୍ତା ବର୍ଷା ଦିନ ଆଣିକି ଏନ୍ତା ଥଣ୍ଡା ଦିନ ଏନ୍ତା ବହୁତ ହେସି ଦେଖୁନ୍ ଏବେ ବାସନ ଧୋଇ ସାରିଲେ ଯେନ୍ ମଇଳା ପାଣି ଥିଲା ସେଟା ମାନଙ୍କୁ ମୁଁ ଟିକେ ଝାଳ କରି ନେଉଛେ ଏନ୍ତା ପନିପରିବା କାଟିଥିଲେ ନା ସେଟା ମାନେ ଥିଲା ବେଲେ ତାର ବାଦ ମୁଇଁ ରାନ୍ଧମି ଦେଖୁନ୍ ସିଆଡ଼େ ଆମେ ଭାତ ବସେଇ ଦେଇଛେ ଗୋଟେ ଆଡ଼େ ଆଉ ଗୋଟେ ଆଡ଼େ ସବଜି ବରା ଆମେ ସମୟ ଗୋଟେ କଢ଼େଇ ବସେଇ ନେଇଛେ ଆଉ କଢ଼େଇରେ ଦୁଇ ଚାମଚ ତେଲ ଦେଇ ନେଇଛେ ସୋରିଷ ତେଲ ତେଲ ଟିକେ ଗରମ ହେଲା ବାଦ ଜିରା ସୋରିଷ ଆଉ ଶୁଖା ମିର୍ଚା ଦୁଇଟା ଫୁଟଣା ଲାଗି ମୁଇଁ ଦେଇଛେ ଆଉ ସେଟା ଟିକେ ହେଲା ବାଦ ମୁଇଁ ପିଆଜକେ ଦେଇନେମି ଆଉ ପିଆଜକେ ଟିକେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ତକ ମୁଇଁ ଭାଜି ନେମି ଆଉ ଏନ ମୁଇଁ ହଳଦୀ ପାଉଡର୍ ମିର୍ଚା ପାଉଡର୍ ଆଉ ସବଜି ମସଲା ପାଉଡର୍ଟେ ଦେଇନେମି ପିଆଜ ହେଲା ବାଦ ଆଉ ଟିକେ ଭାଜି କରି ମୁଇଁ ଯେନ୍ କାଟିକି ରଖିଥିଲି ପନିପରିବା ସେଟାକୁ ଦେଇ ନେଉଛେ ଆଉ ଟିକେ ମିଶେଇ ଦେମି ଯେନ୍ତା ସବୁ ମସଲା ସବୁରେ ମିଶିଯିବା ହେନ୍ତା ଟିକେ ଢାକି କରି ଦୁଇ ମିନିଟ୍ ତକ ସିଝିବାକୁ ଦେମି ମୁଇଁ ଆଉ ଦୁଇ ମିନିଟ୍ ହେଲା ବାଦ ଦେଖୁନ୍ ମୁଁ କାଢ଼ି କରି ଦେଖୁଛେ ଆଉ ଏଇନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇନେମି ଆଉ ଟିକେ ମିଶେଇବେ ଆମେ ଯେନ୍ତା ନୁନ୍ ସବୁ ନେ ମିଶିଯିବା ତରକାରୀ ନାହାନ୍ତ ଆଉ ଟିକେ ଢାକି କରି ସିଝିବାକୁ ଦେମି ଆଉ ଗ୍ୟାସ୍ର ଫ୍ଲେମ୍ ତ ମୁଇଁ ଲୋ ନେ ରଖି ନେଇଛେ ଦେଖୁନ୍ ଆଉ ଟିକେ ଗଲା ବାଦ ମୁଇଁ ଏଇଟା ଦେଖୁଛି ଆଉ ଟିକେ ଅଧା ସିଝିଲା ବାଦ ମୁଇଁ ଟମାଟର୍କେ ସାଇଡ୍ ନେ ଦେଇ ନେଉଛେ ତରକାରୀକେ ସାଇଡ୍ କରିଦେଲି ଆଉ ମୁଇଁ ସାଇଡ୍ ନେ ହେଇଦେସି ବେଲେ ଭଲସେ ସିଝିଯାଇସି ଟମାଟୋଟା ଆଉ ଏହା ଦେଖୁନ୍ ମୋ ଟମାଟୋ ବି ସିଝିଲାନ ଟିକେ ଏନ୍ତା ଫେଲେଇ ଦେଇକରି ସବୁ ନେ ମିଶେଇ ଦେମି ଦେଖୁନ୍ ଆଉ ଟିକେ ଢାକି କରି ମିଶିଯିବାକୁ ଦେମି ରେଡ଼ି ହେଇଗଲା ଦେଖୁନ୍ ତ କେନ୍ତା ଲାଗ୍ଲା କମେଣ୍ଟ କରି ବତାବେ ଆଜିର ଭିଡ଼ିଓ ଏତ୍କି ହେଇଥିଲା।